ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହଶ୍ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଛନ୍ତି ଜୀବ ଏକା। ଧନାନି ଭୂମୌ ଅର୍ଥାତ ଟଙ୍କା ପଇସାକୁ ଆମେ ଆଲମାରେ ରଖନ୍ତି। ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ଗାଈ ରଖିଲେ ଗୁହାଳ ତା ପାଇଁ କରିବାକୁ ପଡ଼ିବ। ନାରୀ ଗୃହଦ୍ୱାରେ ସଖା ଶ୍ମଶାନ ଅର୍ଥାତ ଗୋଟେ ଲୋକ ଯେତେବେଳେ ମରି ଯାଉଛି ଧନାନି ଭୂମୌ ତା ଧନଟା ସେଇ ରହୁଛି, ସେ ତାଠୁ ଚାଳନା ପଇସା ନେଇକି ଯାଇପାରୁ ନାହିଁ। ଯେଉଁ ଗାଡ଼ି ଘୋଡ଼ା ଅଡ଼ି ଟ୍ରକ୍ ବସ୍ ଯାହା କରିଛି ସେ ଯେମିତି ଗୁହାଳରେ ଗାଈ ରହିଯାଆନ୍ତି ସେମିତି ଗ୍ୟାରେଜରେ ଗାଡ଼ି ଗୁଡ଼ିକ ରହିଯିବେ। ଯାହାକୁ ବିବାହ କରିଛି ନାରୀ, ନାରୀ ଗୃହଦ୍ୱାରେ, ନାରୀ ମଶାଣି ପର୍ଯ୍ୟନ୍ତ ଯିବନି, ଏରୁଣ୍ଡି ବନ୍ଧ ଡେଇଁବ ନାହିଁ। ସଖା ତାର ବନ୍ଧୁ ଯିଏ ସେ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଆଉ ଦେହଟା ଚିତା ପର୍ଯ୍ୟନ୍ତ ଯିବ। ଏ ହେଉଛି ସଂସାର। ଏଇ ଯେଉଁ ମୂଲ୍ୟବାନ ଆଉ କ୍ରିଟିକାଲ ପ୍ରଶ୍ନ ସୀତାରାମ ଟିଭି ପ୍ରଶ୍ନ କରିଛି ଯେ ବର୍ତ୍ତମାନ ଘରେ ଘରେ କାହିଁକି କନ୍ଦଳ ହେଉଛି, କାହିଁ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି? ତାର ମୁଖ୍ୟ କାରଣ ହେଉଛି ଇଏ ଯେଉଁ ଆଗରୁ ଯେଉଁ ପରିବାର ଥିଲେ, ଆମ ପରିବାର ଭିତରେ ମୋ ବାପା ଥିଲେ, ମୋ ମା ଥିଲେ, ମୋ ଜେଜେମା ଥିଲେ, ମୋ କକା ଥିଲେ, ମୋ ଦାଦା ଥିଲେ, ମୋ ସ୍ତ୍ରୀ ଥିଲେ। ଆମେ ଗୋଟେ ପରିବାର ଭିତରେ ରହୁଥିଲୁ, ଯୁଙ୍କ ପରିବାର ଭିତରେ। ସେଠି ଶ୍ରଦ୍ଧା, ସ୍ନେହ, ବାଇଣ୍ଡିଂ, ପ୍ରିନ୍ସିପୁଲ, ନୀତି, ନିୟମ ସବୁ ନିର୍ଦ୍ଧାରଣ କରାଯାଇଥିଲା। ଆଜି ଚିତଉ ଅମାବାସ୍ୟା ଚିତଉ ହେବ, ଆଜି ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା ହେବ, ହଳଦୀପତ୍ର କାର୍ଯ୍ୟକ୍ରମ ହେବ। ଏସବୁ ଜିନିଷ ଗୁଡ଼ିକ ଯେଉଁ ପରମ୍ପରା ଥିଲା, ଆମେ ଯେତେବେଳେ ଏବେ ଯୁଗର ପରିବର୍ତ୍ତନ ହେଇଛି, ପିଲାମାନେ ବର୍ତ୍ତମାନ ଲିଭିଂ ଟୁଗେଦର ହେଇଯାଇଛି, ଅର୍ଥାତ ଯିଏ ଯାହା ସାଙ୍ଗରେ ରହିପାରିବ। ଆ ଦ୍ୱାରା କ'ଣ ହେଉଛି ଯେ ବିବାହ ଗୋଟେ ଐଶ୍ୱରିକ ସମ୍ବନ୍ଧ, ଇଏ ଗୋଟେ ପୂର୍ବ ସ୍ଥିରୀକୃତ କାର୍ଯ୍ୟକ୍ରମ। ଇଏ କଥାକୁ ବର୍ତ୍ତମାନର ଯୁବକ ଯୁବତୀମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେ ସେଟାକୁ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ପୁଅ ଝିଅର ସମ୍ପର୍କ କେବଳ ତାରି ଭିତରେ ସୀମିତ ରଖିଛନ୍ତି। କେହି କାହା ପ୍ରତି, ସ୍ୱାମୀ ସ୍ତ୍ରୀ ପ୍ରତି କିମ୍ବା ସ୍ତ୍ରୀ ସ୍ୱାମୀ ପ୍ରତି ବର୍ତ୍ତମାନ ଉତ୍ତରଦାୟୀ ନୁହନ୍ତି। ସ୍ତ୍ରୀ ଚାକିରି କରିଛି, ପୁଅ ଘରେ ରହୁଛି। ସ୍ତ୍ରୀ ଚାକିରି କରି ପଦାକୁ ଯାଉଛି, ତାର ସ୍ୱାମୀ ଯିଏ ସେ ଘରେ ରହୁଛି। ଇଏ ଅବସ୍ଥା ହେବା ଦ୍ୱାରା ନାରୀମାନଙ୍କ ଭିତରେ ସ୍ୱଚ୍ଛଚାରିତା ସୃଷ୍ଟି ହେଇଛି, ଅର୍ଥାତ କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁକରି ସ୍ୱାମୀ ଗୋଟେ ଇହକାଳର ପରକାଳର ଦେବତା, ଇଏ ଭାବନା ଆଉ ଝିଅମାନଙ୍କ ଭିତରେ ନାହିଁ। କାରଣ ଗୋଟେ ହେଉଛି ପତ୍ନୀ, ଗୋଟେ ହେଉଛି ସ୍ତ୍ରୀ, ଗୋଟେ ହେଉଛି ୱାଇଫ୍। ପତ୍ନୀ ଶବ୍ଦର ଅର୍ଥ ପତନ, ତାର ଇତି, ଯିଏ ପତନରୁ ଉଦ୍ଧାର କରେ, ଦୁଃଖ କଷ୍ଟରୁ ଲାଘବ କରେ, ଯିଏ ଭଲରେ ମନ୍ଦରେ ପାଖରେ ଛିଡ଼ା ହୁଏ, ସେ ହେଉଛି ପତ୍ନୀ, ପତନରୁ ଯେଉଁ ଉଦ୍ଧାର କରେ। କିନ୍ତୁ ୱାଇଫ୍ ବର୍ତ୍ତମାନ ସେ କିଏ ନା, ସେ ମୋ ୱାଇଫ୍। ୱାଇଫ୍ ଇଜ୍ ଦ ବ୍ୟୁଟିଫୁଲ୍ ନାଇଫ୍ ଟୁ କଟ୍ ଦି ସୁଇଟେବୁଲ୍ ଲାଇଫ୍। ଜୀବନଟାକୁ ଟିକ୍ ଟିକ୍ କରି କାଟିବା ପାଇଁ ଗୋଟେ ଛୁରୀ ସଦୃଶ। ଏ କଥା କହିଲେ ମାଆମାନେ କିଛି ଖରାପ ଭାବିବେ ନାହିଁ। ଅର୍ଥାତ୍ ଗୋଟେ ବର୍ତ୍ତମାନର ନାରୀ, ବର୍ତ୍ତମାନର ବୋହୂ ତାର ଉତ୍ତରଦାୟିତ୍ୱ ଛାଡ଼ି ଦେଇ କେମିତି ଟଙ୍କା ରୋଜଗାର କରିବ, ଫ୍ରେଣ୍ଡସିପ୍ ବଢ଼ାଇବ, ଫେସବୁକ୍ରେ ସମୟ ଦେବ, ହ୍ୱାଟ୍ସଆପ୍ରେ ସମୟ ଦେବ, ଚାଟିଂ କରିବ, ବାହାରେ ଫାଷ୍ଟଫୁଡ଼୍ ଖାଇବ, ଇଏ ଯେଉଁ ଭାବଧାରା ବର୍ତ୍ତମାନ ନାରୀମାନଙ୍କ ଭିତରେ ଜାଗରିତ ହୋଇଛି। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଦୁଇ ଜଣ ଯାକ ଦାୟୀ। ତେଣୁକରି ଯଦି ସମସ୍ତେ ପୁଣି ଗୋଟିଏ ପରିବାର ଭିତରକୁ ଫେରି ଆସିବେ, ଜଏଣ୍ଟ ଫ୍ୟାମିଲି କନସେପ୍ଟକୁ ପରି ଆସିବେ, ବାପା ମାଆଙ୍କ ସାଙ୍ଗରେ ରହିବେ, ତାହେଲେ ବାପା ମାଆଙ୍କ ସାଙ୍ଗରେ ରହିଲେ ଭକ୍ତି ଭାବନା ଜାଗରିତ ହେବ। ନିୟମ କାନୁନ ପରମ୍ପରା, ସୂର୍ଯ୍ୟଙ୍କୁ ପାଣି ଦେବା, ସନ୍ଧ୍ୟା ଦୀପ ଜଳେଇବା, ଏ ଯେଉଁ ଜିନିଷ ବର୍ତ୍ତମାନ ଅବଲୁପ୍ତ ଅବସ୍ଥାକୁ ଯାଉଛି, ତାହା ପୁଣି ଜାଗରିତ ହେବ। ମୁଁ ଆଶା କରିବି ବର୍ତ୍ତମାନ ବାପା ମାଆ ମାନେ ଆଗେ ସତର୍କ ହେବା ଦରକାର। ପିଲାମାନଙ୍କ କଥା ଛାଡ଼ି ଦିଅ, ବାପା ମାଆମାନଙ୍କର ବହୁତ ତ୍ରୁଟି ରହୁଛି।